स्वागत जनवि आज परवर्त प्रतिजोगी शांतनु कुमार महांति मैम मैम मैंने दुई लगे टिके दुई क्या लगे समूह को दुई मान झाड़ा हाँ एड़ी आसल एड़ी आस तो गीत गाइवा समय है दुई लगे मैम सटर मुझे सटर से तुम आगे ये आस तो आगे सटर तुम गीत गाइबनी हाँ गाइब दुई जाइक आसे जो तुम आगुरी सारल से गुड़ा सब लगे भल कथा शांतन जोर लगे तुमको छाड़बी न कहला जापर ना कौन कहते जजेस जमा भी मजा कोनी मैम मैम मोर जमा भी मजा कोनी मोर सटर जोर लगी प्रेरणा हाँ वायुमंडल जदि प्रदूषित हवा आम कई रही पारियानि तांगु टिके पठे दियंतु से जल्दी काम सारी आसंदु जल्दी जाई के सारी केसी की तो गई जाओ जल्दी जाओ दौड़ी के जाओ नहीं बेसी जोर दौड़नी धीरे स्वागत छोड़ीबा दर्शक बंधु कि शांति मैम मु कोने टिके झाड़े जाले आपन गई अन्य को ना डाक दुचंदी मु गाई बेबे मु तो गाई ही नहीं अच्छा एडा कर तम घर इच्छा हेले दुई जीव इच्छा हेले स्टेज को आसीबो अरे प्रहसन चले जठी देखु छी मु आ कोन हला सरला शांति आउ मझे एक दुई लगे तो सारिकी आस सब कम सब पे परफॉर्मेंस कर शांतनु को दिया जीवा दरकार चलो शांतनु विशिंग यू ऑल द बेस्ट थैंक यू
ବାହାହେବକି ଦେଖ ମୁଁ ପ୍ରପୋଜାଲ୍ ଦେଉଛି, ତମେ ଯଦି ରାଜି ମୁଁ ତମକୁ ବାହାହେବା ପାଇଁ ରାଜି, ହଁ କି ନାଇଁ କୁହ, ହବନି? ମୁଁ ବୟସ ହେଇନି, ବୟସ ହେଇନି ମୋ ଉପରେ ଦୟା କର, ମୋର ବୟସ ହେଇନି। ନାଇଁ ତମ ଉପରେ ମୁଁ ଫିଲହାଲ ତ ଦୟା କରିପାରିବିନି, ତମକୁ କିନ୍ତୁ କେତେ ବୟସ ହେଲେ ମୁଁ ଅପେକ୍ଷା କରିବି ତମକୁ ବାହାହେବା ପାଇଁ? ସେଥିପାଇଁ ତମେ ବୁଢ଼ୀ ହେଇଯାଇଥିବ। ମୁଁ ବୁଢ଼ୀ ହେଇଯାଇଥିବି? ତମେ ଏମିତି କେତେ ବୟସରେ ବାହାହେବ କି? କେଜାଣି ମୁଁ କ'ଣ ଆଣେ ନା, ମୁଁ ତମକୁ ଭାବି ନହେଲେ ମୁଁ କାନ୍ଦିବି, ଆଉ ମୁଁ ସୋ ଫୋ କିଛି କରିବିନି, ମୁଁ ଜାଣିନି କିଛି। କେମିତି କାନ୍ଦିବ ଦେଖାନ୍ତି ଟିକେ, ତାପରେ ମୁଁ ଦେଖିବି, ତାପରେ ଭାବି, ଆଉ ତାପରେ ଭାବିବା। ମୁଁ ଏମିତି କରି କାନ୍ଦିବି? ତମେ କ'ଣ ଆଜି ଜନ୍ମ ହେଇଛ? ଛାଡ଼ ମୋ କଥା ଛାଡ଼, ଯଦି ମୋ ସହିତ ନୁହଁ କାହାକୁ ଭାବ କହିଲେ ଦେଖି, ଏତେ ଯୋଉ କୋଉଡି ଖେଳ ଆମକୁ ସମୟ କ'ଣ ହେଲା? ମୁଁ କ'ଣ ଆଣିଛି? ମୁଁ କ'ଣ ଆଗରୁ କ'ଣ ସବୁ ବାହାଘର ଠିକ କରିଛି? ଆଉ କ'ଣ, ଆଉ ତମେ କ'ଣ କରୁଥିଲ ତାହେଲେ? ମୁଁ କ'ଣ ସବୁ ଗୀତ ଗାଉଥିଲି, ମୋତେ ଯାହା ଦେଇ ଆଉ ଦୁଇ ଯାଉଥିଲ, ଭୁଲ କହିଲି? ତମେ କ'ଣ ଗଜବ ବେଜତିଏ, ଆଉ ତମେ ଏଇ ଯୋଉ ଏମିତି ରୋଷଣୀ ଲଗେଇ କେମିତି ଡିଆଁ ମାରିଲ, କୋଉ ବାଣ ଥିଲା କି ସେଇଟା? ଏମିତି ଏଇଟା ପୁରା ତାଳ ଫଟକା ଥିଲା, ଓ ତାଳ ଫଟକା ଫିଙ୍ଗି ଦେଇକି ଡେଇଁ ପଡ଼ିଲ ସେଇଥିପାଇଁ? ନା ନା, ଏଇଟା ଧର ନେଲି ଗୋଟେ ଫୁଲଝୁଡ଼ି, ନଗେଇନି ଡିଆଁ ମାରିକି ପଳେଇ ଆଇଲି। ଆଉ ଯଦି କୁମ୍ପି ହେଇଥାନ୍ତା କେମିତି ଫାଟିଥାନ୍ତା, କେମିତି ଆସିଥାନ୍ତ? ଧରେଇତେ ଲଗା ହେଲା, ଏଇଟା କୁମ୍ପି। ଆଚ୍ଛା ତମେ କ'ଣ ଫୁଟାଓ ଦୀପାବଳିରେ? ମୁଁ ତ କୁମ୍ପି ଫୁଟେଇବି, ତାଳ ଫଟକା, ସୁନ ଫଟକା, ଯୋଉ ଫଟକା ଲେମ୍ବୁ ଫଟକା ଫୁଟେଇବି। ଆଉ ଲେମ୍ବୁ ଫଟକା ହିଁ ଫୁଟେଇବ? ଏତେ ସାରା ଫଟକା ତାହେଲେ ତମେ ଫୁଟେଇବାର ତାକତ ରହିଛି ନା? ଲେମ୍ବୁ ଫଟକାଟା ଥାଇନି ଏଠି ମୋର, ତାହେଲେ ତମ ତମ ରୋଷଣୀରେ ମାନେ ତମ ପ୍ରସେସନରେ ତମ ବାହାଘରରେ ତମେ ନିଜେ ବାଣ ଫୁଟେଇବ? ନା ମୁଁ କାହିଁ ଫୁଟେଇବି, ଖାଲି ଏକ୍ସପ୍ରେସନଟା କରିଦେଉଛି, ଲୋକମାନେ ଆସିକି ଏମିତି ଫୁଟେଇବେ। ଲୋକ ତମେ କ'ଣ କରୁଥିବ ସେତେବେଳେ? ସେତେବେଳେ ମୁଁ ମୋର ବସିଥିବି, ଗାଡି ହଉ କି କେହି ପାଲିଙ୍କି ହଉ କି ଘୋଡ଼ା ହଉ କି ହାତୀ ହଉ ଯିଏ ହଉ, ଓ ତମେ ସେଇଠି ବସିଥିବ, ଓ ତମ ସାଙ୍ଗମାନେ ସେମିତି ଫୁଟେଇବେ। ଆଚ୍ଛା ବସିକି ଯାଇକି ତାପରେ ବାହା ହବ ମାନେ ହେଲା, ବସିଲି ଯିବି ଝିଅ ଗୁଡ଼ିକୁ ତାକୁ ନେଇକି ଆସିବି, ବା ସରିଲା ମାନେ ଆଗରୁ ସବୁ ହେଇଥିବ, ମାନେ ତାକୁ ଆଣିବି ଏ ବସିଲି ମୋର ହେଲା, ଆଉ ତାପରେ ବାହାଘର ହେଇକି ଘରକୁ ଆଣିବ। ଯା ମା ବାବାଙ୍କ ଘରକୁ ଯା, ହଁ ମୋ ମା ବାବାଙ୍କ ଘରକୁ। ତ ମା ବାବାଙ୍କ ଘରକୁ ତୋ ମାମା ବାହାରେ ଠିଆ ହେଇଛନ୍ତି, ସବୁ ଶୁଣୁଛନ୍ତି, ଯା ଦେବେ ଧରିକି ଉଖୁଡ଼ା, ବାହାରେ ଠିଆ ହେଇଛନ୍ତି ସବୁ ଶୁଣୁଛନ୍ତି। ମୁଁ ଜାଣିନି କି, ମୁଁ ଜାଣିନି କି, ତମେ ସେଇଟା ବି ଜାଣିଛ? ତମେ ତାହେଲେ କେତେ ଜିନିଷ ଜାଣିଛ ନା, ମୋତେ ତମ ପାଖରେ ଟ୍ୟୁସନ୍ ହବାକୁ ପଡ଼ିବ, ବାହାଘର କଥା ଛାଡ଼, ମୁଁ ତମ ପାଖରେ ଟ୍ୟୁସନ୍ ହେବି ଆଗ। ଟ୍ୟୁସନ୍? ହଁ କ'ଣ ଏମିତି ଗୋଟେ କ'ଣ କଲ ଗୋଟେ ଚୁଟି ତଳକୁ ପଡ଼ିବ? ଓହୋ ଏମିତି କଲେ କ'ଣ ହବ? ଉପରକୁ ରହିବ? ଓହୋ ଉପରକୁ ରହିବ, ଆମେ ସମସ୍ତେ କରିବୁ କି? ସମସ୍ତେ ଟିକେ ପିଲାମାନେ କଲ ଦେଖିବା କେମିତି। ଓ ମାଇ ଗଡ୍, ଜଜେସ୍ ମାନଙ୍କୁ କେମିତି ଲାଗିଛି ଆମର ଯେଉଁ ଛୋଟ ପ୍ୟାକେଟ୍ ବଡ଼ା ଧମାକା, କ'ଣ କହିବାକୁ ଚାହିଁବେ ବୈଦ ଭାଇ? ମୁଁ କିଛି କହିପାରିବିନି, ମାନେ ଏକ ଭାଷା କହିବି, ଏକ ଭାଷା ଶିଖୁନି ହେନା କୁହନ୍ତି, ମାନେ ମୁଁ ତାକୁ ଆକ୍ଚୁଆଲି ଗୀତ ଶୁଣୁନଥିଲି, ଦେଖୁଥିଲି ଭାଇନା ଭାଷାରେ, ଦେଖିବା କଥା ଯେଉଁ ମୁଁ ଦେଖୁଛି, ମାନେ ସେ କ'ଣ ଗାଉଛି ତ ନୋ ଡାଉଟ୍ ବଢ଼ିଆ ଗାଉଛି, ତା ମାନେ ନୁହେଁ ଯେ ଆମେ କହିବାନି, ବହୁତ ବଢ଼ିଆ ଗାଉଛି। ତା ଛଡ଼ା ତା ଯେଉଁ ପ୍ରତ୍ୟେକ ଗୀତର ଭାବ ବୁଝିବା, ତାକୁ ଅଭିନୟ କରିବା, ବୋଧେ ମୁଁ ଏଯାବତ୍ ଏଭଳିଆ ପରଫର୍ମାନ୍ସ ଦେଖିନି, ଏବଂ ଏଯାବତ୍ ଯେତେ ରିଆଲିଟି ସୋ ହେଇଛି, ରିଆଲିଟି ସୋ ଯେତେ ସୋ ହେଇଛି ଓଡ଼ିଶାରେ, ମୋର ଏଭଳିଆ ଏତେ କମ୍ ଏଜ୍ରୁ କେହି ବି କରିନାହାନ୍ତି, ଏହା ପ୍ରଥମ।
ଆଉ ମତେ ମୁଁ ତ ବହୁତ ମୁଁ ଏନ୍ଜୟ କରୁଥିଲି ଯେ ପ୍ରକୃତରେ ଏମିତି କେମିତି ସେ କରୁଛି ଆଣ୍ଡ ଇଭେନ୍ ଯେଉଁ ଗୋଟେ ପ୍ରୋଭର୍ବ ରହିଛି ଆମର ଇଂଲିଶରେ ଯେ ବିଗ୍ ଥିଙ୍ଗସ୍ କମ୍ସ ଇନ୍ ସ୍ମଲ୍ ପ୍ୟାକେଟ୍ ସିଏ ଗୋଟେ ତାର ପରଫେକ୍ଟ ଏକ୍ସାମ୍ପଲ୍ ହଁ ନିହାତି ଆଉ ମତେ ତ ବହୁତ ବଢ଼ିଆ ଲାଗିଲା ଆଉ ମାନେ ମୁଁ ଭାବୁ ଭାଇପାରୁନି କ'ଣ ନମ୍ବର ଦେବି ବି ତ ଇଏ ୟା ପାଖରେ ନମ୍ବର ସବୁ ନାହିଁ ସରିଯାଉଛି ସବୁ ନମ୍ବର ୟା ପାଖରେ ସରିଯିବ ଆଉ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ଏନ୍ଜୟ କରିଛି ନିହାତି ସମସ୍ତେ ଏନ୍ଜୟ କରିଥିବେ ବହୁତ ବଢ଼ିଆ ବହୁତ ବଢ଼ିଆ ବହୁତ ବଢ଼ିଆ ତାପାଇଁ ଆଉ ଥରେ ମୋ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସାର୍ ସାର୍ ଫ୍ଲାଇଙ୍ଗ କିସ୍ ଦେଲେ ତମେ ଧରୁନ ସେଟା ଉଡ଼ିଯିବ ଯେ ଆଉ କାହା ଦେହରେ ଯାଇକି ମାଡ଼ କ'ଣ କଲା ଫ୍ଲାଇଙ୍ଗ କିସ୍ଟା ଦେଲେ ଉଡ଼ିଯିବ ଆଉ କାହା ଦେହରେ ମାଡ଼ ହେଇଯିବ ଧର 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 ପଳେଇ ଆସ ପକେଟ୍ରେ ପୁରେଇକି ପଳେଇ ଆସ ହଁ ପୁରେଇ ଦିଅ ପକେଟ୍ରେ ପୁରେଇ ଦିଅ କ'ଣ କହିବାକୁ ଚାହିଁବେ କେମିତି ଲାଗିଛି ଏଇ ପରଫର୍ମାନ୍ସ ପ୍ରଜ୍ଞା ମୁଁ ତମକୁ ଆକ୍ଟିଂ କରିକି ଦେଖାଉଛି ମତେ କେମିତି ଲାଗିଲା ତମ ପରଫର୍ମାନ୍ସ ତମେ କହିବ ତମେ କହିବ ଓକେ ମୁଁ ତମକୁ ତ ପରଫର୍ମାନ୍ସ ଗୀତ କାନକୁ ଶୁଣିବାକୁ ନିଦ ଲାଗିଲା ଭାଙ୍ଗିଦେଲ କାହାକୁ ନିଦ ଭାଙ୍ଗିଗଲା ଓହୋ ନିଦ ଭାଙ୍ଗିଗଲା ବାବା ମୁଁ ଆଉ କିଛି କହିବିନି ମୁଁ ହାର ମାନିଲି ଆଉ କିଛି ରେସିପି ଶୁଣିବେ ଅର୍ପିତା ନୋ ଥ୍ୟାଙ୍କସ୍ ସେ ସେଇ ସେଇ ଯେଉଁ ଏଇ ଗୀତଟା ସେ ଆଉ କିଛି ସେ ବୁଝିନଥିବେ କୋଡ଼ି ଖେଳ ଜାଣିଛ କ'ଣ କୋଡ଼ି ଖେଳ ହଁ ଜାଣିଛି ବାହାରେ ଗୋଟେ ଖେଳନ୍ତି ନିଜେ ଏମିତି ହାତ ଧରି ଧରି ହାତ ହାତ ଛନ୍ଦିକି ଯେଉଁ ଗାଇଲ ହାତ ଛନ୍ଦିକି ମୁଁ କିଛି ଜାଣିନି ଭାବୁଛି ସେ ସବୁ ଜାଣିଛି ମୁଁ ଆଉ ପଚାରିବିନି ମତେ ବି ଡର ଲାଗିଲାଣି ତମେ ତମର ପଚାର ପଚାରି ହୁଅ ପଚାର ସାର୍ଙ୍କୁ ମତେ କିଛି ସାର୍ ଭଲ ଅଛନ୍ତି ଆପଣ ସାର୍ କେମିତି ହେଲି ମୁଁ ଆପଣ ବଡ଼ ନା ବହୁତ ବହୁତ ଆପଣ ଆମଠୁ ବହୁତ ଅଧିକ କଥା ଜାଣିଛନ୍ତି ବହୁତ ଅଧିକ କଥା କହୁଛନ୍ତି ବହୁତ ଅଧିକ ଜାଣିଛନ୍ତି ପଚାରିଲେ ସାର୍ ଆପଣ ରାଗିଲେ କି ସାର୍ କ'ଣ ରାଗିଲେ କି ମୋର ରାଗିଲା ବେଳେ ଜଣାପଡ଼ୁଛି ନା ତ ନାଇଁ ନାଇଁ ମୋର କହିବା କଥା ଯେ ଏଠି ଯେଉଁ କଥା ଉଠିଲା ଯେ ଯେଉଁ କାମ ଯେଉଁ ଯେତିକି ମାନେ ଆମେ ଦୁଇଟା କଥା ଅଛି ଓଳିଆରୁ ପଡ଼ି ଗଜା ତୁଳସୀ ଦୁଇ ପତ୍ରରୁ ବାସେ ବିଛୁଆତି ଦୁଇ ପତ୍ର କୁଣ୍ଡେଇ ହୁଏ ତୁଳସୀ ବିଛୁଆତି ଓଳି ସବୁ ମିକ୍ସ ହେଇଯାଇଛି ଅଲ୍ ପ୍ୟାକେଜ୍ ତା ଭିତରେ ସବୁ ଗୁଣ ଅଛି ଭଗବାନ କରନ୍ତୁ ଆକ୍ଚୁଆଲି ଓଡ଼ିଶାର ନୂଆସର ଜୁନିୟର ଏଇ ମଞ୍ଚ ପାଇଁ ହେଉଛି କମ୍ପ୍ଲିଟଲି ଗୋଟେ ଏଣ୍ଟରଟେନିଂ ସରପ୍ରାଇଜ୍ ପ୍ୟାକେଜ୍ ସେ ଯେଉଁ କହିଲା ସିଏ ତାଳ ଫଟକା ନା ଫୁଲଝଡ଼ି ମୁଁ କିଛି କହିପାରୁନି ଯେ ତା ଭିତରେ କେଉଁଟା ସେଟା କିନ୍ତୁ ଗୋଟେ ଜିନିଷ ଯେ ତାଳ ଫଟକା 100% ସୁନୁ ଫଟକା ନୁହଁ ସୁନୁ ଫଟକା ହେଉଛି ଏ ଯେଉଁ ବାଡ଼ିଆ ଫଟକା ଏନିୱେ ଭଗବାନ କରନ୍ତୁ ଏମିତି ତାଳ ଫଟକା ଭଳିଆ ଫଟକା ଏମିତି ଜୋରଦାର ଧମାକା ହଉ ଏବଂ ଆଣ୍ଡ ଟ୍ରୁଲି ଖାଲି କଥା ହେଉଛି କ'ଣ ସେ ଏତେ ବଡ଼ ବଡ଼ କଥା କହୁଛି ୱିଟି ପ୍ରଚୁର ୱିଟ୍ ମାନେ ଯେମିତି କହନ୍ତି ପ୍ରେଜେନ୍ସ ଅଫ୍ ମାଇଣ୍ଡ ୱାର୍ଡ ତା ପାଖରେ ଭର୍ତ୍ତି ହେଇଛି ତେଣୁ ବେଳେବେଳେ ସେଇଟା ପଜିଟିଭ୍ ହୁଏ ନେଗେଟିଭ୍ ହେଇଯାଏ କିନ୍ତୁ ଭଗବାନ କରନ୍ତୁ ଏ ସମୁଦାୟ ଶକ୍ତିକୁ ପଜିଟିଭ୍ରେ ଯାଉ ବଢ଼ିଆ ଗୀତ ଗା ବଢ଼ିଆ ପରଫର୍ମ କର ଆଣ୍ଡ ୟୁ ହାଭ୍ ଗଟ୍ ଲଟ୍ ଅଫ୍ ପୋଟେନ୍ସିଆଲ୍ ଖାଲି ଗାୟକ ପାଇଁ ନୁହଁ ଗୋଟାଏ ଷ୍ଟେଜ୍କୁ ହୋଲ୍ଡ କରିବା ପାଇଁ ଲୋକକୁ ଏଣ୍ଟରଟେନ୍ କରିବା ପାଇଁ ଏବଂ ଏଇ ଜାଗାରେ ଯାହା ଦରକାର ସବୁ ମସଲା ତା ପାଖରେ ଅଛି ସି ଇଜ୍ ଅ କଣ୍ଟେଣ୍ଟ ମେଟେରିଆଲ୍ ଭାଇ ସାର୍ ନମସ୍କାର ସାର୍ ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ଅରୁଣ ସାର୍ ବି ତ ରାଗି ମୁଁ ଶୁଣିଛି ତମେ ପଚାର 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 ସାର୍ଙ୍କୁ କ'ଣ ଲାଗିଛି ପଚାର ଅରୁଣ ସାର୍ଙ୍କୁ ନମସ୍କାର ସାର୍ ଭଲ ଗାଇଲ ଥ୍ୟାଙ୍କ ୟୁ ଭଲ କହିଲ ସାର୍ ହସୁଛନ୍ତି ସାର୍ ରାଗିଲେ କି ପଚାରୁନ ଟିକେ ସାର୍ ରାଗିକି କରିଲେ କି ତମେ ଯେମିତି ଆକ୍ଟିଂ କଲନି ମୁଁ ସେମିତି ଆକ୍ଟିଂ କରିଥିଲି ଏ ଚକମା ଖାଇଗଲେ ଶାନ୍ତିନୁ ଶାନ୍ତିନୁ ବୋକା ବନିଗଲେ ସାର୍ ଏଠି ଯେତେ ବି ସବୁ ଜଜେସ୍ ଅଛନ୍ତି ମୁଁ ଗୋଟେ କଥା କହିବି ରଖିବେ ସମସ୍ତେ ଏଠି ଯେତେ ବି ସବୁ ଜଜେସ୍ ଅଛନ୍ତି
मु जाई कि समस्त गोटे गोटे आसी कि एति गीत गांड मु चाहू छी तमो कथा रहिबो जदी तमे भलो गायकरी फाइनल को जीवो तले फाइनल दिन देखिबो समस्त गीत गाइबो प्रॉमिस करिया को पड़िबो ता पई प्रॉमिस हां जदी भलो गीत गाइबो एवं फाइनल को जीवो जदी फाइनल रहिलो तले देखिबो समस्त गीत तम पई गाइबो हला आ सेती भलो गीत गा एवं फाइनल को जा यस नमस्कार हां नमस्कार थैंक यू सो मच थैंक यू अरुण भाई थैंक यू सो मच जजेस महाजजेस एंड आवर स्पेशल गेस्ट तबे शांतनु या परठुना प्रत्येक राउंड रे हमको वेट रहबो जे शांतनु को परफॉर्मेंस केते बेले तनो सेमती परफॉर्मेंस हबा दरकार हां यस हाई फाइव ऑल द बेस्ट थैंक यू भरपूर मनोरंजन पाई सिद्धार्थ टीवी सिद्धार्थ भक्ति एवं सिद्धार्थ गोल्ड आज ही निजो केबल किंबा डीटीएच ऑपरेटर को कॉल करी सब्सक्राइब करंतु तीनटी चैनल मासिक मात्र 16 टका रे।